ବୃଦ୍ଧାଶ୍ରମର ଏକ ଅପେକ୍ଷା ଉପରେ ସୁନ୍ଦର ଗପଟିଏ। ସକାଳର ସୁକୁମାର ଧୂପ ବୃଦ୍ଧାଶ୍ରମର ଆଙ୍ଗନକୁ ଆଲୋକିତ କରୁଥିଲା। ଆଙ୍ଗନ ମଝିରେ ଥିବା ଆମ୍ବ ଗଛ ତଳେ ଗୋଟିଏ ପୁରୁଣା କାଠ ଚେୟାର ରହିଥିଲା। ସେହି ଚେୟାର ଉପରେ ପ୍ରତିଦିନ ଏକା ସମୟରେ ବସୁଥିଲେ ରାଘବ ମହାପାତ୍ର। ଧଳା କେଶ, କାମ୍ପୁଥିବା ହାତ ଓ ଆଖିରେ ଗଭୀର ଅପେକ୍ଷା। ତାଙ୍କ ହାତରେ ସବୁବେଳେ ଥାଏ ଗୋଟିଏ ପୁରୁଣା ଡାଏରୀ। ସେ ଆସୁଥିବା ରାସ୍ତାକୁ ଚାହିଁ ରହୁଥିଲେ, ଯେଉଁ ରାସ୍ତାରୁ କେବେ ତାଙ୍କର ପୁଅ ଆସିବ ବୋଲି ସେ ଆଶା କରୁଥିଲେ। ପ୍ରତିଦିନ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଘୁରୁଥିଲା, ଆଜି ଆସିବ କି? ରାଘବ ବାବୁ କେବେ କାହାକୁ ଅଭିଯୋଗ କରୁନଥିଲେ, ଭାଗ୍ୟକୁ ଗାଳି ଦେଉନଥିଲେ। ସେ କେବଳ ଅପେକ୍ଷା କରୁଥିଲେ ନୀରବ ଭାବେ, ଧୈର୍ଯ୍ୟ ସହ। 5 ବର୍ଷ ପୂର୍ବେ ସେ ଏହି ବୃଦ୍ଧାଶ୍ରମକୁ ଆସିଥିଲେ। ସେତେବେଳେ ଶରୀର ବହୁତ ଦୁର୍ବଳ ହୋଇଯାଇଥିଲା। ଘରେ ଏକା ରହିବା ସମ୍ଭବ ନଥିଲା। ତାଙ୍କର ଏକମାତ୍ର ପୁଅ ସୁବୋଧ ସହରରେ ଚାକିରି, ଘର, ପରିବାର ସବୁକିଛି ଥିଲା। ବୃଦ୍ଧାଶ୍ରମକୁ ଆଣିବା ବେଳେ ସୁବୋଧ କହିଥିଲା, ବାପା, ଏଠି ଆପଣ ସୁବିଧାରେ ରହିବେ। ମୁଁ ପ୍ରତି ମାସ ଆସି ଦେଖିଯିବି। ରାଘବ ବାବୁ ସେ କଥାକୁ ହୃଦୟରେ ରଖି ନେଇଥିଲେ। ପ୍ରଥମ ମାସରେ ସୁବୋଧ ଆସିଥିଲା। ଦ୍ୱିତୀୟ ମାସରେ ଫୋନ୍ କରିଥିଲା। ତୃତୀୟ ମାସରେ ମେସେଜ ପଠାଇଥିଲା। ତାପରେ କିଛି ନାହିଁ। ନା ଫୋନ୍, ନା ମେସେଜ, ନା ଦେଖା। ଦିନ ପରେ ଦିନ ବର୍ଷ ହୋଇଗଲା, କିନ୍ତୁ ରାଘବ ବାବୁଙ୍କ ଅପେକ୍ଷା କମିଲା ନାହିଁ। ପ୍ରତିଦିନ ସେ ତାଙ୍କ ଡାଏରୀରେ ଲେଖୁଥିଲେ, ଆଜି ମଧ୍ୟ ଅପେକ୍ଷା କଲି। ବୃଦ୍ଧାଶ୍ରମର ଅନ୍ୟ ବୃଦ୍ଧମାନେ କେବେ କେବେ କହୁଥିଲେ, ରାଘବ ବାବୁ ଆଉ କେତେ ଦିନ ଏମିତି ଅପେକ୍ଷା କରିବେ? ସେ ହସି ଶାନ୍ତ ଭାବେ କହୁଥିଲେ, ଯେଉଁଠି ଭଲ ପାଇବା ରହିଛି ସେଠି ଅପେକ୍ଷା କେବେ କଷ୍ଟ ଦିଏନି। ଏକ ଦିନ ବୃଦ୍ଧାଶ୍ରମକୁ ଗୋଟିଏ ଯୁବତୀ ଆସିଲେ। ତାଙ୍କ ନାମ ରୋଶନୀ। ସେ ସେବା ଭାବନାରେ ବୃଦ୍ଧମାନଙ୍କ ସହ କଥା ହେବାକୁ ଆସୁଥିଲେ। ରାଘବ ବାବୁଙ୍କ ଆଖିରେ ଥିବା ଗଭୀର ଅପେକ୍ଷା ରୋଶନୀଙ୍କ ମନକୁ ଛୁଇଁଗଲା। ସେ ପଚାରିଲେ, ବାବା, ଆପଣ ଏତେ ଧ୍ୟାନ ଦେଇ କ'ଣ ଦେଖୁଛନ୍ତି? ରାଘବ ବାବୁ କହିଲେ, ମୋ ପୁଅ ଆସିବ, ସେ କହିଥିଲା। ରୋଶନୀ ନୀରବ ହୋଇଗଲେ। ସେ ଦିନଠାରୁ ପ୍ରତିଦିନ ରାଘବ ବାବୁଙ୍କ ପାଖରେ ବସିବାକୁ ଲାଗିଲେ। ତାଙ୍କ କଥା ଶୁଣୁଥିଲେ, ତାଙ୍କ ସ୍ମୃତିକୁ ସାଙ୍ଗ କରୁଥିଲେ। ଏକ ଦିନ ରାଘବ ବାବୁ ଧୀରେ କହିଲେ, ମୋ ପୁଅ ଯଦି ନ ଆସେ ମଧ୍ୟ ମୋତେ ଦୁଃଖ ନାହିଁ, କିନ୍ତୁ ସେ ଜାଣିବ ମୁଁ ଶେଷ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିଥିଲି। କିଛି ଦିନ ପରେ ରାଘବ ବାବୁ ଗୁରୁତର ଅସୁସ୍ଥ ହୋଇ ପଡ଼ିଲେ। ସେ ଚେୟାର ଖାଲି ରହିଗଲା। ଆଙ୍ଗନ ଆଜି ନୀରବ ଲାଗୁଥିଲା। ଏକ ସକାଳେ ବୃଦ୍ଧାଶ୍ରମର ଗେଟ୍ ସାମ୍ନାରେ ଗୋଟିଏ ଗାଡ଼ି ରୋକିଲା। ଗୋଟିଏ ଲୋକ ଦୌଡ଼ି ଭିତରକୁ ପଶିଲା। ସୁବୋଧ, କିନ୍ତୁ ସେ ବହୁତ ଡେରି କରିଥିଲା। ରାଘବ ବାବୁ ଆଉ ନଥିଲେ। ତାଙ୍କ ହାତରେ ଥିବା ଡାଏରୀ ସୁବୋଧଙ୍କୁ ଦିଆଗଲା। ଶେଷ ପୃଷ୍ଠାରେ ଲେଖା ଥିଲା,
ଆଜି ଆଉ ଅପେକ୍ଷା କରିପାରିଲି ନାହିଁ। କିନ୍ତୁ ମୋର ଭଲ ପାଇବା କେବେ ଶେଷ ହେବ ନାହିଁ। ସୁବୋଧ ଭାଙ୍ଗି ପଡ଼ିଲା। ସେ ଖାଲି ଚେୟାର ଆଗରେ ବସି ଆଖିରେ ଲୁହ ନେଇ ବୁଝିଲା, ମା ବାପାଙ୍କ ଅପେକ୍ଷା କେବେ ଚିତ୍କାର କରେନି, କିନ୍ତୁ ତାହାର ନୀରବତା ସାରା ଜୀବନ ମନକୁ ଜଳାଇ ଦିଏ। ସନ୍ଦେଶ, ମା ବାପାଙ୍କ ଅପେକ୍ଷା କରାନ୍ତୁ ନାହିଁ। ସମୟ ଥିବାବେଳେ ତାଙ୍କ ପାଖକୁ ଯାଆନ୍ତୁ। ଆଜିର ସ୍ନେହ ହିଁ କାଲିର ପଶ୍ଚାତାପକୁ ରୋକିପାରେ। ଆଜି ପାଇଁ ରହିଲି। ଭିଡ଼ିଓ ଯଦି ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।